বাবু জিনিস পত্র সব গাড়ি রখি দিয়ে আইলি। ভাল করছো। এই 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 এটা বড় হলে ভারি দুষ্ট হব। এই। জিনিস নেই রখিବାକୁ ତତେ କିଏ କହିଲା? ଯା ସେଗୁଡ଼ା ସବୁ ନେଇଆ। ବୁଝିଲ ହେ ଦିନୁ ଯା ଅମର ଜମା ଛାଡିବାକୁ ରାଜି ହଉନି। ମୁଁ ତାକୁ ବହୁତ ବୁଝେଇଲି। কিন্তু বাপা ଗାଁକୁ ନ ଗଲେ ସିଆଡେ ତ ସବୁ ଅସୁବିଧା ହେଇଯିବ। କିନ୍ତୁ କାହିଁକି? ମୁଁ ଆଉ କଣ କରିବି, ସେ ତ ଜମା ରାଜି ହଉନି। ଆଉ କିଛି ଦିନ ରହିଯାଉ ନା। ଦିନୁ ଯା ଆଜି କଣ ଯିବା ତମର ନିହାତି ଦରକାର? ମୁଁ ନ ଗଲେ ସିଆଡେ ବିଲବାଡି କଥା କିଏ ବୁଝିବ? ବାବୁ ମତେ ଯେମିତି ହେଲେ ଯିବାକୁ ହବ। ହେଲେ ମୁଁ କଣ କହୁଥିଲି କି ଆଉ କିଛି ଦିନ ରହିଗଲେ ଭଲ ହୁଅନ୍ତାନି? ମୁଁ କଣ ସୀତାମାକୁ ଛାଡି ଏକା ରହିପାରିବି? ମୁଁ ପୁଣି ଆସିବିନି। ଏଥର ତ ଯିବା ଆସିବା ଲାଗିଲା। ଜେଜେ ମୁଁ କଣ କହୁଥିଲି କି ତମେ ଆଉ କାଞ୍ଚନ ଦି ଜଣ ଏକା ସାଙ୍ଗେ ଚାଲିଗଲେ ମତେ ଏଠି ଜମା ଭଲ ଲାଗିବନି। ତେଣୁ ମୁଁ କହୁଥିଲି କାଞ୍ଚନ ଏଠି କିଛି ଦିନ ରହିଯାଉ। ହଉ ରହିବ ଯଦି ରହୁ। ଆଲୋ ମା, ଅମର ଯେତେବେଳେ ଗାଁକୁ ଯିବେ ତାଙ୍କ ସାଙ୍ଗେ ଚାଲିଯିବୁ। ହେଲେ ମୁଁ ତମର ସବୁ ଲୁଗାପଟା ଗାଁରେ ରଖିଦେଇ ଆସିଛି। ବଡ ହେଲେ ଭାରି ଦୁଷ୍ଟ ହବ। ଏଠି ତ ଆମର ବଢିଆ ବଢିଆ ମିଳୁଛି ଡ୍ରେସ୍। সোনা গাড়ি বাহার কর, চলନ୍ତୁ। এই সীতা শুন শুন শুন, তু কহুনু ନାଇଁ কহ। এই এই সীতা শুন শুন শুন, ଆରେ ସନା ସକାଳୁ ସକାଳୁ କଣ ତିଆରି କରୁଛ? ମାଙ୍କ ପାଇଁ ଜଳଖିଆ ତିଆରି କରୁଛି। ଜଳଖିଆ ଖାଇଲେ ପରା ଔଷଧ ଖାଇବେ। ତାଙ୍କ ପାଇଁ ତମେ ଜମା ବ୍ୟସ୍ତ ହୁଅନି। ଆଜିଠୁ ମାଙ୍କ ପାଇଁ ଜଳଖିଆ ମୁଁ ତିଆରି କରିବି। ଆଜିଠୁ ତାଙ୍କର ସବୁ ଦାୟିତ୍ୱ ମୋର। ତମେ ଯାଅ। ଯାଉଛି। ମା ଉଠ, ଜଳଖିଆ ଖାଇନିଅ। আরে খালি মোর ଆଉ ତମର? ଆଜି ସୋମବାର, ମୋର ଉପାସ। ଆରେ ଠାକୁର କଣ କହିଛନ୍ତି ପୂଜା କଲେ ଉପାସ ରହିବାକୁ ପଡିବ ବୋଲି? ସେ କଥା ନୁହେଁ ଯେ ପୂଜା ପରେ ସନ୍ଧ୍ୟାବେଳେ ଖାଇବି। ସେ ସବୁ ବେକାର କଥା। ଆରେ ଆତ୍ମା କୁଶଳେ ସର୍ବସିଦ୍ଧି। ଆସ ମୋ ସାଙ୍ଗରେ ଖାଇବା ଆସ। ନା ନା ତମେ ଆଗେ ଖାଇଲ। ଦେଖ ତମେ ଯଦି ନ ଖାଇଛ ତାହେଲେ ମୁଁ ବି ଖାଇବିନି କହିଦଉଛି। ତମ ଭଳି ଅବୁଝା ମଣିଷକୁ ମୁଁ କେମିତି ବୁଝେଇବି କହିଲ? ତମେ ମୋ କଥା ମାନି ଚୁପଚାପ ମୋ ସାଙ୍ଗରେ ଖାଇଦିଅ, ମୁଁ ବୁଝିବି। ହଉ ତମେ ଆଗେ ଆରମ୍ଭ କର, ମୁଁ ଆଉ ନେଇ ଆସେ। ଶୀଘ୍ର ଆଣିବ, ମୁଁ ଅପେକ୍ଷା କରିଛି। ହଁ କଣ ସାଙ୍ଗ? ଆରେ ଏ ସକାଳୁ ସକାଳୁ ଏକା ଏକା ନା ଦୋକାନୀ ଭିତରକୁ ଯାଇଛି। ହଁ। ଆଉ ତୁ ଯଦି 3 ନମ୍ବରରେ ତ ନମ୍ବର ବଢେଇବା କଥା ତାହେଲେ ଯା ଭାଉଜକୁ ଅର୍ଡର ଦେଇଦବୁ। କହିବୁ ତୋ ଖାଇବାଟା ସାଙ୍ଗେ ନେଇ ଆସିବୁ। ନାଇଁ ନାଇଁ ଏଠୁ ନାଇଁ ନାଇଁ ଏଠୁ ଏସବୁ ନାଇଁ। ଥାଉ, ମୁଁ ଚାଲିଲି ସାଙ୍ଗେ ସାଙ୍ଗେ।